ଦିନରେ ସେମାନେ କାମ କରିବାର ସୁଯୋଗ ଦଉନଥିଲେ ପଞ୍ଚାୟତ ସମିତିର ସଦସ୍ୟମାନଙ୍କୁ। ସେ ସରପଞ୍ଚ ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ତାଙ୍କର କୌଣସି ଭୂମିକା ନଥିଲା କି ଗୁରୁତ୍ୱ ନଥିଲା। ଆଜିର ଦିନରେ ସେମାନଙ୍କର ବିଶ୍ୱାସ ହେଉଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସମସ୍ତଙ୍କୁ ମିଶୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସେ ସାଧାରଣ ଲୋକଟେ ହଉ, ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ବିଧାୟକ ହଉ, ସମସ୍ତଙ୍କ କଥା ଶୁଣୁଛନ୍ତି, ତାଙ୍କର ଆଶା ସଞ୍ଚାର ହେଉଛି, ଯଦି ଆମେ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହବୁ, ଆମେ ଲୋକଙ୍କ ପାଇଁ ଅଧିକ କାମ କରିପାରିବୁ। ବିଗତ ଦିନରେ ସେ ଲୋକଙ୍କ ପାଇଁ କାମ କରିପାରୁନଥିଲେ। ଯାହା ତାଙ୍କର ବିଧାୟକମାନେ ବା କିଛି କୁଜି ନେତାମାନେ ନିଷ୍ପତ୍ତି ନେଉଥିଲେ, ସେଇ ଅନୁସାରେ ତାଙ୍କୁ ମୁଣ୍ଡପାତି ସହିବାକୁ ପଡୁଥିଲା। ଆଜିର ଦିନରେ ସେ ଯୋଉ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳୁନଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ସ୍ୱପ୍ନ ଥିଲା। ଆଜି ଆପଣ ଦେଖୁଛନ୍ତି, ଆଜି କୋଉଭଳି ଭାବରେ ସବୁ ଦଳର ନେତା ସ୍ୱୀକାର କରୁଛନ୍ତି ହାଉସ ଭିତରେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ପାରୁଛୁ, କଥା ହେଇପାରୁଛୁ। ତେଣୁ ସମସ୍ତଙ୍କର ବିଶ୍ୱାସ ଜନ୍ମ ହଉଛି, ଭାରତୀୟ ଜନତା ପାର୍ଟିକି ଆସିଲେ ଆମେ କାମ କରିବାର ସୁଯୋଗ ପାଇବୁ। ତେଣୁ ସିଏ ଯେତେ ଅପଚେଷ୍ଟା କଲେ ମଧ୍ୟ, ତାଙ୍କୁ ଯେତେ ଧଣ୍ଡା ଛୁଆଇଲେ, ଠାକୁର ଛୁଆଇଲେ, ଭୋଟ ବେଳେ ଏଇ କାମ କରୁଥିଲେ, ଧଣ୍ଡା ଛୁଆଉଥିଲେ, ଠାକୁର ଛୁଆଉଥିଲେ, ପଇସା ମାନେ ଅପର୍ଯ୍ୟାପ୍ତ ପଇସା ଦଉଥିଲେ, ତା କାମରେ ଲାଗିଲା ନାହିଁ। ଏ ଅପଚେଷ୍ଟା ମଧ୍ୟ କାମରେ ଲାଗିବ ନାହିଁ।